କୋଳର ଆଗକୁ ଟିକିଏ ପଛକୁ ଟିକିଏ ବାଁକୁ ଟିକିଏ ଡାହାଣକୁ ଟିକିଏ ଏଇ ଯେଉଁ ଦୋଳନ ଏଇ ଦୋଳନରେ ଭକ୍ତମାନଙ୍କର ସବୁ ପ୍ରକାରର ଦୁଃଖ ସବୁ ପ୍ରକାରର ପ୍ରାର୍ଥନା କାତର ନିବେଦନକୁ ଶୁଣିବା ପାଇଁ ସତେ ଯେମିତି ସଜ୍ଜକୁ ତାଙ୍କର ଦିବ୍ୟ ପାଟ ଯୋଡ଼ିରେ ବନ୍ଧନ କରିଛନ୍ତି ଆନନ୍ଦରେ ନେଇଯାଉଛନ୍ତି ଭକ୍ତମାନଙ୍କୁ ଭଗବାନଙ୍କର ଯେଉଁ ମିଳନ ହେଉଛି ଆହା କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ସେଇ ଜଗନ୍ନାଥ ମହାପ୍ରଭୁ ଏଇଭଳି ଭାବରେ ଯାଉଛନ୍ତି ସୁନ୍ଦର ଭାବରେ ସମସ୍ତଙ୍କର ଦୃଷ୍ଟି ପଥରେ ଆରୁ ରହିଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପ୍ରତଭାମୀ ଭରତୀ ହେଇଛନ୍ତି ସେଇ ମହାପ୍ରଭୁଙ୍କର ପରମକାରୁଣ୍ୟ ଭଗବାନଙ୍କର ଅମୃତମୟ କଥାକୁ ବାଁକୁ ଟିକିଏ ଡାହାଣକୁ ଟିକିଏ ଏଇ ଯେଉଁ ଦୋଳନ ଏଇ ଦୋଳନରେ ଭକ୍ତମାନଙ୍କର ସବୁ ପ୍ରକାରର ଦୁଃଖ ସବୁ ପ୍ରକାରର ପ୍ରାର୍ଥନା କାତର ନିବେଦନକୁ ଗ୍ରହଣ କରିବା ପାଇଁ ଶୁଣିବା ପାଇଁ ସତେ ଯେମିତି ସଜ କର୍ଣ୍ଣ ସତେ ଯେମିତି କାନ ସଜ କରିକି କାନ ପ୍ରସ୍ତୁତ କରିକି ପ୍ରଭୁ ଅଛନ୍ତି ପଲାସି ଆସୁଛନ୍ତି ରାଜକୀୟ ଉପଚାରରେ 11 ରାଜ ଉପଚାରକୁ ସ୍ୱୀକୃତ କରି ମହାପ୍ରଭୁ ଯିଏ ଜଗତ ଘଣ୍ଟା ଗୀତ ନୃତ୍ୟ ପ୍ରଭୋ ପ୍ରିୟମ ଗୀତ ନୃତ୍ୟ ଘଣ୍ଟା ନାହାଳ ମହୁରୀ ତ୍ରାସ 11 ରାଜ ଉପଚାର କରିବା ହେଉଛି ମହାପ୍ରଭୁଙ୍କର ବିନୋଦ ଭକ୍ତ ବିନୋଦ ଲୀଳା ସେ ଦୁଇଟି ଯାକ ହାତ କର ଦୁଇଟି ଯାକ ଭୁଜକୁ ପ୍ରସାରିତ କରିଛନ୍ତି ଏବଂ ସେ ଭୁଜ ପ୍ରସାରିତ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଆଲିଙ୍ଗନ କରିବା ସମସ୍ତଙ୍କୁ ଆପଣ ସୁନାର ଦୁବ କେରିକି ମସ୍ତକରେ ଧାରଣ କରିଛନ୍ତି ଏବଂ ସୋଲର ପାନପତ୍ର ସୋଲର ଅମୃତ ଭଣ୍ଡି ଏବଂ ସୋଲର କଦମ୍ବ କ'ଣ ସୂଚାଉଛନ୍ତି ନା କଦମ୍ବ ଭଳି ରୋମାଞ୍ଚିତ ହେଉ ଶରୀର କହିଲେ ଯେତେବେଳେ କଦମ୍ବ ଭଳି ରୋମାଞ୍ଚିତ ହେବ କଲୁ କଦମ୍ବାୟିତ ହେବ ଶରୀର ରୋମାଞ୍ଚିତ ହେବ ସେତେବେଳେ ହିଁ ସାତ୍ତ୍ୱିକ ବିକାର ସାତ୍ତ୍ୱିକ ଭକ୍ତର ଲକ୍ଷଣ ପ୍ରକାଶ କରିବ।